ହାତରେ ବାଲି ଭର୍ତ୍ତି ଥାଳି, ଖାଦ୍ୟ ଭଳି ସୁନ୍ଦର ଭାବେ ବାଢ଼ି ଧରିଛନ୍ତି ହାତରେ। ସେ ଏହାକୁ ପ୍ରଦର୍ଶିତ କରୁନାହାନ୍ତି, ବରଂ ପରମ ଆଗ୍ରହରେ ଖାଇବାରେ ଲାଗିଛନ୍ତି। ଖାଦ୍ୟରେ ବାଲିଟିଏ କି ଗୋଡ଼େଟିଏ ଥିଲେ ଆମ ପେଟକୁ ଯାଏ ନା, ଭୁଲରେ ଚାଲିଗଲେ ତାକୁ ନେଇ ଆମେ ବ୍ୟସ୍ତ ହୋଇପଡ଼ୁ। କିନ୍ତୁ ଏହି ବ୍ୟକ୍ତି ମୁଠା ମୁଠା ବାଲି ଖାଉଛନ୍ତି, ସକାଳେ ଓ ସଞ୍ଜରେ ଦୁଇ ଓଳି ସେ ବାଲି ଖାଆନ୍ତି, ଦିନକୁ ପାଖାପାଖି କେଜିଏ ବାଲି ସେ ଖାଇଦିଅନ୍ତି। ବାଲି ଖାଇବାର ଅଜବ ସଉକ ରଖିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ହରେଲାଲ ସଜେନା। ବୟସ 66 ବର୍ଷ, ଘର ଉତ୍ତରପ୍ରଦେଶର କଞ୍ଜୋରରେ। ଗଞ୍ଜାମ ରଙ୍ଗେଲୁଣ୍ଡା ବ୍ଲକ କୀର୍ତ୍ତିପୁରଠାରେ ଥିବା କିଆ ଫୁଲ ଅତରଭାଟିରେ ସୁପରଭାଇଜର ଭାବେ କାମ କରନ୍ତି। ହରେଲାଲ କହନ୍ତି, ଆପଣମାନେ ପାନ ଓ ମସଲା ଯେମିତି ଖାଇବାକୁ ପସନ୍ଦ କରନ୍ତି, ମୁଁ ମଧ୍ୟ ସେଭଳି ବାଲି ଖାଇଥାଏ। ଦିନେ ନ ଖାଇଲେ ମୋତେ ରୋଗୀ ଭଳି ଅସୁସ୍ଥ ଲାଗେ। गंगा जी नहाने जाते थे, उसी समय वहीं पर थोड़ा खाया, पानी पिया। अब पानी यानी कुछ नहीं पीते, ऐसे खाते हैं। 35 साल हो गया खाते, 40 साल लगभग, ज्यादा ही हो गया वो। आप लोग जैसे मसाला खाते हैं, इस तरीका से हम भी ये खाता हूँ। अभी दिन में कितना खाते हैं? दिन में सुबह कितना? दो बार खाता हूँ, सुबह और शाम। सकाळ पहिले गोटिए स्टील थाली और पॉलिथिन मुनाटिए धरी हरेलाल बसारू बाहरी पड़ती। कीर्तिपुर मंदिर सामना सीमेंट बेंच रे बसी मुणारू खोलती बाली। ବାଲି ଖାଉଛନ୍ତି ବୋଲି ମନରେ ନଥାଏ କୌଣସି ଲାଜ କି ସଙ୍କୋଚ। ବିକାର ଶୂନ୍ୟ ଭାବେ ସେ ବାଲି ଖାଉଥିବା ଦେଖି ଲୋକେ ବରଂ ବିସ୍ମିତ ହୁଅନ୍ତି, କିନ୍ତୁ ଅବିଚଳିତ ଭାବେ ସମସ୍ତଙ୍କ ସାମ୍ନାରେ ସେମିତି ଖାଇ ଚାଲିଥାନ୍ତି ହରେଲାଲ। ବିଗତ 12 ବର୍ଷ ଧରି ହରେଲାଲ ବାଲି ଖାଉଥିବା ଦେଖି ଆସୁଛୁ ବୋଲି କହିଛନ୍ତି ଲଉଡ଼ି ଗାଁର ସରପଞ୍ଚ ସୁରେଶ ନାୟକ ଓ ଗାଁ ସଭାପତି ଭାସ୍କର ସାହୁ। ସେମାନେ କହିଛନ୍ତି ଯେ ଆମେ ଯେମିତି ଚା ପିଉ ଓ ପାନ ଖାଉ, ସେହିପରି ହରେଲାଲ ବାଲି ଖାଇବାକୁ ନିଜର ଅଜବ ନିଶା କରିଛନ୍ତି। ତ ପ୍ରାୟ ଏବେ 10-12 ବର୍ଷ ହେଲା ତାକୁ ଦେଖୁଛୁ, ସେ ସବୁବେଳେ ବାଲି ସକାଳୁ ପ୍ରାୟ 400-500 ଗ୍ରାମ ଖାଏ, ଆଉ ତାପରେ ରୁଟି ଫୁଟି ଯେମିତି ଭାତ ଫାତ ଯେମିତି ଖାଇବା ଖାଇବ, ଚା ଫା ଯେମିତି ସବୁ ଖାଉଛି, ପୁଣି ରାତି ବି ସନ୍ଧ୍ୟା ସମୟରେ ବାଲି ଖାଇବ। ରାତି ସେ ଯେତିକି ଖାଦ୍ୟ ଖାଇବାଟା ରୁଟି ଫୁଟି ଯାହା ଖାଇବାଟା ସେ ଖାଇବ। ଆମେ ତ ଦେଖୁଛୁ ଆଜ୍ଞା, ପ୍ରାୟ ସେ 10 ବର୍ଷ ହେଲା ଆସୁଛି, 10 ବର୍ଷ ହେଲା ଏପ୍ରିଲ ମାସରେ ଆସିବ, ଅକ୍ଟୋବର ଟୁ ନଭେମ୍ବର ଭିତରେ ପଳେଇବ, ସେଥି ଭିତରେ ସେ ଦୈନିକ ବାଲି ଖାଇବ। ଖାଇବା ପରେ ବାଲି ଖାଇବ, ତାପରେ ଖରାବେଳିଆ ଖାଇବା ପରେ ବାଲି ଖାଇବ, ରାତି ସମୟରେ ମଧ୍ୟ ଖାଇବା ପରେ ଖାଇବ। ଆମେ କେବେ ବି ଆମର ଖାଦ୍ୟସୂଚୀରେ ଯୋଡ଼ି ପାରିବାନି ବାଲିକୁ, କିନ୍ତୁ ହରେଲାଲ ଜାଣନ୍ତି ତାଙ୍କ ପାଇଁ କ'ଣ ରହିଛି ବାଲିର ମୂଲ୍ୟ। ବ୍ରହ୍ମପୁର ପୀତାମ୍ବର ନାୟକଙ୍କ ସହ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।